वंदे मातरम करुणामयी माँ परम प्रभु श्री अरविंद मोर अति निजर षष्ठ श्रेणीर छात्र छात्री मानू मु आजिकार ओडिया पाठ्यक्रम स्वागत जनाऊँ एवं अभिनंदन पिला माने गत पाठ्यक्रम आमे सरल जीवन प्रसंग को आलोचना करिबाटा आरंभ करिथिले। आज आम एही प्रसंग को भल भाव आलोचना करिबा पिला माने आमे केवल एही प्रसंगर प्रथम धाड़ीटी को आलोचना करिथिले। आज पुणी थरे से प्रथम धाड़ीटी को मने पकाई देबा एवं आग को जीवा। प्रथमे तमे माने प्रसंगटीर नाँटी को लिखिदि सरल जीवन। तो पिला माने मु पठन माध्यम रे तम मानंकु प्रथमे मु पठन करूछि प्रथम धाड़ीटी को तमे माने मध्य करिबो एवं भल भाव बुझिबा को चेष्टा करिबो मु जेतेबेले तम मानंकु बुझेबे। तो पिला माने प्रथम धाड़ीटी को मु पढ़ुछि तमे माने मध्य पढ़ो। वर्तमान प्रत्येक देश में केतेक लोक उपलब्धि करुछंती जे विलास व्यसन और बाह्य आडंबरपूर्ण जीवन अपेक्षा सरल जीवन अधिक स्पृहणीय। तो पिला माने ए धाड़ीटीर आम केतोटी कठिन शब्दर अर्थ को मध्य लिखिथिले तथापि आहुरी आउ केतोटी शब्दर अर्थ को आम लिखिबा। तो प्रथमे धाड़ीटी को मु बुझे दउछि बुझिबा को चेष्टा कर। वर्तमान प्रत्येक देश में पिला माने पृथ्वी रे जेतोटी देश अछि केवल भारत नुहे अन्य देश मानंकर मध्य सही देशर सही देश मानंकर मध्य केतेक लोक एहा उपलब्धि करुछंती एहा बुझी पारिछंती एहा से माने अनुभव करिछंती जे कौन अनुभव करिछंती से माने जे विलास व्यसन और बाह्य आडंबरपूर्ण जीवन अपेक्षा सरल जीवन अधिक स्पृहणीय। से माने कौन उपलब्धि करिछंती पिला माने जे विलास व्यसन जीवन को बंचिबा अपेक्षा विलास व्यसन जीवन को न बंची गोटे सरल जीवन बंचिबाटा अधिक स्पृहणीय अटे अधिक ग्रहणीय अटे एवं गोटे सरल जीवन बंचिबा बांछनीय मध्य एवं गोटे सरल जीवन बंचिबा उचित मध्य बोली से माने भावि पारुछंती बुझी पारुछंती एवं अनुभव करुछंती। विलास अर्थ आम पिला मैंने लिखी जे आवश्यकता ठारू अधिक सुख भोग करने को विलास कहते व्यसन शब्दर अर्थ मध्य आम मैंने लिखी जे व्यसन अर्थ है अत्यधिक आकर्षण थिबा कार्य माने लोक माने जो कार्य प्रति बेसी आकर्षित होती माने चाकचक्यपूर्ण जीवन को से बेसी आकर्षित होती चाकचक्यपूर्ण बाहर को जहाँ चाकचक्य देखा जाए था बाहर को जहाँ सुंदर देखा जाए था बाहर को जहाँ आडंबरपूर्ण देखा जाए था आजिकल लोक मैंने से ही जीवन को बंचिबा को पसंद करुछंती। केतेक लोक एपरी अछंती पृथ्वी रे पृथ्वीर प्रत्येक देश में केतोटी लोक एपरी अछंती जे माने कि वर्तमान बुझी पारिछंती वर्तमान अनुभव कर पारिछंती एवं जानी पारिछंती जे एही प्रकार जीवन को बंचिबा अपेक्षा यही आडंबरपूर्ण बाहर को सुंदर देखा देखागला भाई जीवन को बंचिबा अपेक्षा बाहर को आडंबर देखागला भाई जीवन टी बंचिबा अपेक्षा विलास व्यसन जीवन
विलास व्यसन रे भरा जीवन को बंचिबा अपेक्षा तार अर्थ जे आवश्यकता ठारु अधिक सुख थिबा जीवन को बंचिबा अपेक्षा गोटे सरल जीवन एवं गोटे निराडंबरपूर्ण जीवन को बंचिबाटा अत्यंत ग्रहणीय अटे अति सुंदर अटे एवं समस्तक पई भल अटे समस्तर जीवन सेथिरे निरामय हो पारिबो एवं खुशी हो पारिबो आनंददायक हो पारिबो सही प्रकार जीवन तेणु से माने गोटे सरल जीवन बंचिबा को भल पाउछन्ती गोटे सरल जीवन बंचिबाटा श्रोहणीय अटे ग्रहणीय अटे एवं गोटे सरल एवं निराडंबर पूर्ण जीवन बंचिबाटा सुंदर अटे एवं आगक मध्य सबुदिन पई आम जीवन रे ताहा कार्य रे लागि पारिबो गोटे सरल जीवन ताहा से माने बुझी पारिछन्ती एवं हृदबोध करुभव कर पाने परवर्त अनुच्छेद को आजिकल एपरी बहु नर नारी अच्छा जो मान मूल्यवान जिनस क्रय कर सामर्थ्य अच्छी अथच से उपलब्धि करुंजे से मानकर अर्थ तदपेक्षा महत्तर कार्य व्ययित हो पारे पाने आम यही अनुच्छेद केतोटी शब्दर अर्थ को लेखिने प्रथम आम ताको पठन करने दामिका खाद्य सामग्री ग्रहण करने परिवर्ते से माने अधिकतर स्वास्थ्यगत खाद्य सामग्री ग्रहण करुछंती साजसज्जारे जो घरकरणा सामग्री व्यवहार करुछंती खूब सरल सहज और रुचि संपन्न केवल बाह्य चाकचक्यरे पूर्ण अकामी अथच व्यय सापेक्ष वस्तु को से माने पसंद करुनाहंती पिलामाने अनुच्छेद टिकु पढ़िले आम बर्तमान से केतोटी कठिन शब्द अच्छी से गुड़िकर आम अर्थ प्रथम लिखिद लेख पिलामाने अर्थ को प्रथम नर नर अर्थ प्रायतः तुम मैंने जानी नर अर्थ होची आम सृष्टि रे भगवान मनुष्य जन्म रे माने मानव समाज रे मानव समाज को दुई भाग से जन्म देते गोटे नर एवं गोटे नारी भाव नर अर्थ है पुरुष पुरुष मान को नर कहते नारी नारी अर्थ पे स्त्री लोक मान नारी कहते महिला मान को नारी कहते नर अर्थ पुरुष नारी अर्थ स्त्री तापर पे मूल्यवान अर्थ भी तमें मैंने प्रायतः बुझी पार तथा आम टे लिखिद तार अर्थ को मूल्यवान माने कौन दामिका माने जो जिनस गुड़िकर दाम साधारण गोटे दाम ठू अधिक मूल्यवान जिनस कहते पे क्रय क्रय अर्थ तुम मैंने निश्चय बुझु थो क्रय माने किणवा कार्य को क्रय कहते तापरे पिला माने आमे लिखिबा सामर्थ्यर अर्थ सामर्थ्य शब्दर अर्थ कौन सामर्थ्य अर्थ क्षमता केतोटी कार्यरे बल मध्य हेबो केतोटी स्थानरे तापरे पिला माने आमे लिखिबा अथच शब्दर अर्थ अथच माने तथापि केतोटी स्थान रे अथचर अर्थ तथापि होता है आउ केतोटी स्थान रे किंतु मध्य होता है आउ केतोटी स्थान रे पुनश्च होता है पुणि थरे जार अर्थ तापरे आपुरी मध्य होता है तार अर्थ तापरे पिला माने तदपेक्षा तदपेक्षार अर्थ कौन तदपेक्षा क्यों दुईटी शब्द मिसिकी तदपेक्षा है आम पूर्ववर्ती पाठ्यक्रम लिखी तत् जुग अपेक्षा ये दुईटी शब्द मिसिकी तदपेक्षा शब्द तदपेक्षा शब्दर अर्थ है ताठारु बा ता अपेक्षा ताठारु बा ताठारु ता अपेक्षा जहाँ भी आम
लिखिले चलिबो। तापर पिला माने आम लिखिबा महत्तर। महत्तर शब्दर अर्थ तुमको भल भाव बुझे दौचे। महत्तर माने आम जो दुईटी कार्य को तुलना करिबा, दुईटी कार्य मध्यरे जो कार्यटी श्रेष्ठ अटे। मनेकर फॉर एग्जांपल उदाहरण स्वरूप मु तुम मानू गोटे उदाहरण दे बुझौची जे आमे मनेकर दुईटी कार्य करिबा को जाउछु, तो सही दुईटी कार्य मध्यरे जो कार्यटी अन्य कार्य अपेक्षा भल अटे माने अन्य कार्य अपेक्षा महत अटे, भल अटे, उत्तम अटे, सही कार्यटी को करिबा उचित आमे माने। तेणु सही स्थान रे महत्तर शब्द को लगा जाए था माने दुईटी कार्य मध्यरे अपेक्षाकृत महत जेउटा ताको कह जाए था महत्तर। दुईटी सेटा कार्य ही था, सेटा कौन सी वस्तु ही था बा कौन सी जेकोणसी कार्य ही था, से दुईटी को जदि आमे तुलना करिबा जोटा अन्य अन्य ठारु जोटा महत हेतिबो उत्तम हेतिबो ताहा को कहजिबो महत्तर। दुईटी मध्यरे से कार्य ही था किंबा कौनसी वस्तु कार्य हेउ बा वस्तु हेउ, तो दुईटी मध्यरे अपेक्षाकृत महत, महत माने जोटा उत्तम जोटा भल। तापर पिला माने आमे लिखिबा व्ययितर अर्थ। व्ययितर अर्थ कौन? व्यय माने खर्च करिबा को व्यय कह जाइथे। व्ययित माने खर्च, ए जगह व्ययितर अर्थ खर्च अटे, व्ययित माने खर्च मध्य। तापरे पिला माने आमे लिखिबा सामग्री रो अर्थ कौन? सामग्री माने जिनस पत्र को सामग्री कह जाए, सरंजाम भल भाषा सरंजाम मध्य कह जाए, एवं जिनस पत्र। तापर पिला माने सरल, सरल अर्थ प्रायतः तुम्हें माने बुझी पारुथबो जोटा कि सरल इंग्राजी आम सिंपल सरल जीवन माने सिंपल लिविंग को सरल जीवन कह जाए, जो माने सरल जीवन जापन कर जीवनशैली सिंपल लिविंग अटे, तो से पाने सरल गोटे अर्थ को लिखिदे जोटा कि तुम मैंने भल भाव पाठटी को बुझीपार। सरल अर्थ कौन अटे? सरल माने पिला माने सीधा साधा, सीधा साधा जो माने सीधा साधा जीवन को बंची थांती जीवन शैली को सरल जीवन कह जाए। तापरे सहज साध्य, जीवन शैली सहज साध्य अटे, अति सरल भाव से माने जीवन जापन कर खाद्यपेय हो, पोशाक पत्र हो, घरकरणा जिनस हो, सब को से माने सहज साध्य सब को भाभी चिंते से माने जीवनशैली सरल होता है ना। खाद्यपेय से कौन से आडंबर करी ना, पोशाक पत्र पिंधिवारे कौन से आडंबर देखी थांती ना, घरे जो आसपाव पत्र बा जो वस्तु गुड़ी को से व्यवहार करी घरकरणा से गुड़िक सीधा साधा होता है, एवं से गुड़िक आडंबरहीन होता है, निराडंबर जीवन जापन से सहज साध्य एवं इतिक लिखा। सरल अर्थ सीधा साधा बा सहज साध्य। तापर पिला माने आमे लिखिबा सहज, सहजर अर्थ मध्य आमे लिखिदेबा तुम्हें माने पाठटी को भलो करी बुझी पारिबो। सहज माने तुम्हें माने बुझी पारुछ तथापि आउ टिके भलो भाबरे बुझी पारिबो। सहजर अर्थ हैला स्वाभाविक, जोटा जो जीवन को बंचीबाटा अति सहज अटे। तापरे
ରୁଚି ସମ୍ପନ୍ନ ମାନେ ଯୋଉଟା ଆମକୁ ସୁନ୍ଦର ଲାଗିଥାଏ, ଆମ ମନକୁ ତାର ସୁନ୍ଦରତାରେ ହରଣ କରିଥାଏ, ସେଇଟା ଜଣେ ବ୍ୟକ୍ତି ବିଶେଷ ହେଇଥାନ୍ତୁ, କୌଣସି ବସ୍ତୁ ହେଇଥାଉ ବା କୌଣସି ଖାଦ୍ୟପେୟ ହେଇଥାଉ ବା ଯେକୌଣସି ଆମ ଦୈନନ୍ଦିନ ଜୀବନରେ ଆମେ ଯାହା କିଛି ବ୍ୟବହାର କରୁଛୁ, ଯୋଉଟା ଆମକୁ ବହୁତ ଭଲ ଲାଗିଥାଏ, ବହୁତ ପସନ୍ଦ ହେଇଥାଏ ଆମର, ଏବଂ ସେଇଟା ଯଦି ଗୋଟେ ଖାଦ୍ୟ ହେଇଥାଉ ତାର ସ୍ୱାଦ ଆମକୁ ଭଲ ଲାଗିବ, କୌଣସି ବସ୍ତୁ ହେଇଥାଉ ତାର ସେ ବସ୍ତୁର ଯଦି କୌଣସି ବ୍ୟବହାରିକ ଗୁଣ ଥାଏ ସେ ଗୁଣଟି ଆମକୁ ଭଲ ଲାଗିବ, କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଗୋଟେ ଛୋଟ ପିଲା ହଉ ବା ଗୋଟେ ବ୍ୟକ୍ତି ବିଶେଷ ବଡ ଜଣେ ହେଇଥାନ୍ତୁ, ତ ତାର ବ୍ୟବହାର ତାର ମାନେ ତାର ଯୋଉ ବ୍ୟବହାର ଶୈଳୀ ଲୋକମାନଙ୍କୁ ଯୋଉ ସେ ବ୍ୟବହାର ଦେଖେଇଥାନ୍ତି ତାକୁ ଯଦି ଭଲ ଲାଗିବ, ତାପରେ କୌଣସି ପୋଷାକ ପତ୍ର ହଉ ତାକୁ ଯଦି ଆମକୁ ସୁନ୍ଦର ଲାଗିବ ବା କେହି ଜଣେ ଯଦି ପିନ୍ଧିକି ସୁନ୍ଦର ଲାଗୁଛନ୍ତି ତ ସେଗୁଡ଼ିକୁ ଆମେ ରୁଚି ସମ୍ପନ୍ନ ବୋଲି କହିଥାଉ। ତ ପିଲାମାନେ ରୁଚି ସମ୍ପନ୍ନର ଅର୍ଥକୁ ଲେଖିଦିଅ, ମନୋହର ମନୋହର ଏବଂ ମଧୁର ମଧ୍ୟ ହେବ। କେତୋଟି ଜାଗାରେ କଥାବାର୍ତ୍ତାକୁ ଯଦି କେହି ଯଦି ବହୁତ ସୁନ୍ଦର କଥାବାର୍ତ୍ତା କହିଥାନ୍ତି ମାନେ ଆମ ଶ୍ରୁତି ମଧୁର ଯଦି କଥା କହିଥାନ୍ତି ତ ଆମେ ତାକୁ ମଧୁର କଥା ବୋଲିକିରି ମଧ୍ୟ କହିଥାଉ। ଖାଦ୍ୟପେୟ ଯଦି କିଛି ଆମକୁ ଭଲ ଲାଗିବ ମଧୁର ବୋଲି କହିଥାଉ। ଯଦି କେହି ଭଲ ସୁନ୍ଦର ଗୀତଟିଏ ଗାଉଛି ତ ସେ ଗୀତଟିକୁ ଆମକୁ ଯଦି ଶୁଣିବାକୁ ଭଲ ଲାଗିଲା, ଆମ ମନକୁ ଯଦି ସେ ଗୀତଟିକୁ ଶୁଣି ଆମ ମନରେ ଯଦି କିଛି ପରିବର୍ତ୍ତନ ଆସିଲା ତାକୁ ମଧ୍ୟ ମଧୁର ଗୀତ ବୋଲିକି ଆମେ କହିଥାଉ। ତ ରୁଚି ସମ୍ପନ୍ନର ଅର୍ଥ ମନୋହର ମାନେ ସୁନ୍ଦର ଏବଂ ମଧୁର ଅଟେ। ତାପରେ ପିଲାମାନେ ଆମେ ଲେଖିବା ଅକାମୀର ଅର୍ଥ କ'ଣ। ଅକାମୀ ମାନେ ତମେମାନେ ବୁଝିପାରୁଥିବ, ଯାହା କୌଣସି କାମରେ ଲାଗେ ନାହିଁ ବା କିଛି ସମୟ ପରେ ତାର ସେଇ ମାନେ ଗୁଣଟି ଯୋଉ କାମ କିଛି ଦିନ ପାଇଁ କାମ ଦେବ ତାପରେ ତାହା ଅକାମୀ ହେଇପଡ଼ିଥାଏ, ତାହାକୁ ଆମେ ଅକାମୀ ବୋଲି କହିଥାଉ। ଅକାମୀର ପ୍ରକୃତ ଅର୍ଥ କାର୍ଯ୍ୟରେ ଅନୁପଯୁକ୍ତ ମାନେ କୌଣସି କାର୍ଯ୍ୟରେ ନ ଲାଗୁଥିବା, କୌଣସି କାର୍ଯ୍ୟ ପାଇଁ ତାହା ଉପଯୁକ୍ତ ନୁହେଁ, କାର୍ଯ୍ୟରେ ଅନୁପଯୁକ୍ତ, କୌଣସି କାର୍ଯ୍ୟରେ ତାହା ଉପଯୁକ୍ତ ନୁହେଁ ତାକୁ ଅକାମୀ ବୋଲି କୁହାଯାଇଥାଏ ବା ତାପରେ ପିଲାମାନେ ଆମେ ଲେଖିବା ବ୍ୟୟ ସାପେକ୍ଷର ଅର୍ଥ କ'ଣ। ବ୍ୟୟ ସାପେକ୍ଷ ବ୍ୟୟ ସାପେକ୍ଷର ଅର୍ଥ ହେଲା ପିଲାମାନେ ଯାହା ଖର୍ଚ୍ଚର ଅପେକ୍ଷା କରେ, ମାନେ କୋଉ ଜିନିଷ କେତୋଟି ଜିନିଷ କମ ଖର୍ଚ୍ଚରେ ବି ଆମେ କେବଳ ଜିନିଷ କଥା ନୁହେଁ, ଯାହା ବି ଆମେ ଜୀବନରେ ବ୍ୟବହାର କରୁଛୁ ଯେକୌଣସି ଜିନିଷ, ସେଟା ଖାଦ୍ୟପେୟ ହେଉ, ପୋଷାକ ପତ୍ର ହେଉ, ଘରର ଆସବାବପତ୍ର ହେଉ ବା ଯାହା ହେଉ, ଯୋଉଟାକୁ ଆମେ କମ ଖର୍ଚ୍ଚରେ ମଧ୍ୟ କିଣିକିରି ତାକୁ ସୁନ୍ଦର ଭାବରେ ବ୍ୟବହାର କରିପାରୁଛୁ ଆମ ଜୀବନରେ, ତାକୁ ସେଟା ବ୍ୟୟ ସାପେକ୍ଷ କୁହାଯିବ ନାହିଁ। କିନ୍ତୁ ଯୋଉ ଜିନିଷ ମାନେ ଆବଶ୍ୟକରୁ ମାନେ ବେଶୀ ଖର୍ଚ୍ଚର ଅପେକ୍ଷା ରଖିଥାଏ ତାକୁ ବ୍ୟୟ ସାପେକ୍ଷ କୁହାଯାଇଥାଏ, ଯାହା ଖର୍ଚ୍ଚର ଅପେକ୍ଷା ରଖେ ମାନେ ଅତ୍ୟଧିକ ଖର୍ଚ୍ଚ ସେଥିରେ ହୋଇଥାଏ। ଯେଉଁ କାର୍ଯ୍ୟରେ ବା ଯେଉଁ ବସ୍ତୁ କିଣିବାରେ ବେଶୀ ଖର୍ଚ୍ଚ ପଡିଥାଏ ତାକୁ ବ୍ୟୟ ସାପେକ୍ଷ କୁହାଯାଇଥାଏ। ତ ପିଲାମାନେ ଆମେ ଦ୍ୱିତୀୟ ଅନୁଚ୍ଛେଦର ଅର୍ଥ ଗୁଡିକୁ ଲେଖିଦେଲେ, ଦ୍ୱିତୀୟ ଅନୁଚ୍ଛେଦରେ ଯୋଉ କଠିନ ଶବ୍ଦ ଗୁଡିକ ଥିଲା ତାର ଅର୍ଥ ଗୁଡିକୁ ଲେଖିନେଲେ, ବର୍ତ୍ତମାନ ଆମେ ସେହି ଅନୁଚ୍ଛେଦଟିକୁ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ ଭଲ ଭାବରେ ଶୁଣ ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଆଜିକାଲି ଏପରି ବହୁ ନରନାରୀ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବାନ ଜିନିଷ କ୍ରୟ କରିବାର ସାମର୍ଥ୍ୟ ଅଛି। ତ ପିଲାମାନେ ଭଲ ଭାବରେ ଶୁଣ ଯେ ବର୍ତ୍ତମାନ ଯୁଗରେ ଆଜିକାଲି ଏପରି ବହୁତ ନରନାରୀ ଅଛନ୍ତି, ମାନେ ପୁରୁଷ ଲୋକ ହୁଅନ୍ତୁ ବା ସ୍ତ୍ରୀ ଲୋକ ହୁଅନ୍ତୁ, ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, ତାଙ୍କ ପାଖରେ ଅର୍ଥବଳ ଅଛି, ତାଙ୍କ ପାଖରେ ଟଙ୍କା ଅଛି, ଧନ ଅଛି, ଏବଂ ତାଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକୁ କିଣିବା ପାଇଁ ତାଙ୍କର ସାମର୍ଥ୍ୟ ଅଛି, ବେଶୀ ବେଶୀ ଦାମିକା ଅଧିକତର ଦାମ ଦେଇ ଜିନିଷ ଗୁଡ଼ିକୁ କିଣିବାକୁ ତାଙ୍କର ସାମର୍ଥ୍ୟ ଅଛି, ତାଙ୍କର କ୍ଷମତା ଅଛି, ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ଧନବଳ ଅଛି, ଅଥଚ ସେମାନେ ଉପଲବ୍ଧି କରୁଛନ୍ତି ଯେ ତାଙ୍କ ପାଖରେ ଟଙ୍କା ଥାଇ ମଧ୍ୟ, ଧନ ଥାଇ ମଧ୍ୟ
ତାଙ୍କର ସେଇ ମୂଲ୍ୟବାନ ଜିନିଷଗୁଡ଼ିକୁ କିଣିବା ପାଇଁ କ୍ଷମତା ଥିଲେ ମଧ୍ୟ ତାଙ୍କ ପାଖରେ ତଥାପି ସେମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କର ଅର୍ଥ ସେମାନେ ଯେଉଁ ସେଇ ମୂଲ୍ୟବାନ ଜିନିଷ କିଣିବାରେ ଯେଉଁ ଅର୍ଥଟି ଖର୍ଚ୍ଚ କରିବାକୁ ଯାଉଛନ୍ତି ସେହି ଅର୍ଥ ବା ସେହି ଧନ ତଦପେକ୍ଷା ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରେ। ଭଲ ଭାବରେ ଶୁଣ ପିଲାମାନେ, ଯେ ଆଜିକାଲି ବହୁତ ଏପରି ନରନାରୀ ଅଛନ୍ତି, ଏପରି ପୁରୁଷ, ଏପରି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଯେଉଁମାନେ ଧନବାନ ଅଟନ୍ତି, ଯେଉଁମାନେ ଧନୀ ବ୍ୟକ୍ତି ଅଟନ୍ତି, ତାଙ୍କ ପାଖରେ ମୂଲ୍ୟବାନ ଜିନିଷ କିଣିବା ପାଇଁ ତାଙ୍କର କ୍ଷମତା ଅଛି, ସେମାନଙ୍କ ପାଖରେ ଧନବଳ ଅଛି, ଅର୍ଥବଳ ଅଛି, ତଥାପି ସେମାନେ ଉପଲବ୍ଧି କରୁଛନ୍ତି ଯେ, ତଥାପି ସେମାନେ ବୁଝିପାରୁଛନ୍ତି, ତଥାପି ସେମାନେ ଅନୁଭବ କରିପାରୁଛନ୍ତି ଯେ ସେମାନଙ୍କର ସେହି ଅର୍ଥ, ସେହି ଧନ ତା ଅପେକ୍ଷା ସେହି ମୂଲ୍ୟବାନ ଜିନିଷ କିଣିବା ଅପେକ୍ଷା ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରେ, ଆହୁରି ଭଲ କାମରେ, ଆହୁରି ମହାନ କାର୍ଯ୍ୟରେ, ଆହୁରି ଲୋକମାନଙ୍କର ମଙ୍ଗଳ କାର୍ଯ୍ୟରେ ତାହା ବ୍ୟୟିତ ହୋଇପାରେ ବା ଖର୍ଚ୍ଚ ହୋଇପାରେ। ସେମାନେ ଏହି କଥାଟି ବୁଝିପାରିଛନ୍ତି ଯେ ତାଙ୍କ ପାଖରେ ଟଙ୍କା ଥିଲେ ମଧ୍ୟ, ଧନ ଥିଲେ ମଧ୍ୟ, ସେମାନେ ଧନବାନ ଧନୀ ଲୋକ ହେଇଥିଲେ ମଧ୍ୟ, ମୂଲ୍ୟବାନ ଜିନିଷ କିଣିବା ପାଇଁ ସେମାନେ ତାଙ୍କର ସାମର୍ଥ୍ୟ ଥିଲେ ମଧ୍ୟ, କ୍ଷମତା ଥିଲେ ମଧ୍ୟ ସେମାନେ ବୁଝିପାରୁଛନ୍ତି, ସେମାନେ ଅନୁଭବ କରିପାରୁଛନ୍ତି, ସେମାନେ ଜାଣିପାରୁଛନ୍ତି ଯେ ତାଙ୍କର ସେହି ଧନ ଗୋଟେ ଭଲ କାମରେ, ଗୋଟେ ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରେ, ଗୋଟେ ମହାନ କାମରେ, ଗୋଟେ ଜନମଙ୍ଗଳ କାର୍ଯ୍ୟରେ, ଲୋକମାନଙ୍କର ମଙ୍ଗଳ ସାଧିତ ଯେଉଁଠି ହେଇପାରିବ ସେହି କାର୍ଯ୍ୟରେ ସେମାନେ ସେହି ଟଙ୍କାଟିକୁ ଖର୍ଚ୍ଚ କରିପାରିବେ ବା ତାଙ୍କର ସେହି ଟଙ୍କାଟି ସେହି କାର୍ଯ୍ୟରେ ମହାନ କାର୍ଯ୍ୟରେ, ମହତ୍ କାର୍ଯ୍ୟରେ ବ୍ୟୟ ହେଇପାରେ। ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଆଉ କଣ କରୁଛନ୍ତି? ଦାମିକା ଖାଦ୍ୟ ସାମଗ୍ରୀ ଗୁଡିକୁ, ସେମାନଙ୍କର ପାଖରେ ଟଙ୍କା ଅଛି, ଧନ ଅଛି, ସେମାନେ ଖାଦ୍ୟ ସାମଗ୍ରୀକୁ ମଧ୍ୟ ଦାମିକା ମାନେ ବେଶୀ ଦାମ ଦେଇ କିଣିପାରିବେ ଏବଂ ଦାମିକା ଖାଦ୍ୟ ସାମଗ୍ରୀକୁ ସେମାନେ କିଣିପାରିବେ। ତଥାପି ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଅଧିକତର ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଛନ୍ତି। ତା ପରିବର୍ତ୍ତେ ସେମାନେ କଣ କରୁଛନ୍ତି? ତା ବଦଳରେ ମାନେ ଦାମିକା ଖାଦ୍ୟ ସାମଗ୍ରୀକୁ ସେମାନେ ଗ୍ରହଣ କରିପାରିବେ, ତାଙ୍କ ପାଖରେ ଅର୍ଥ ଅଛି, ଟଙ୍କା ଅଛି, ଧନ ଅଛି, କିନ୍ତୁ ସେମାନେ ଭାବିକିରି ସେମାନେ ଅନୁଭବ କରିପାରୁଛନ୍ତି ଯେ ତା ପରିବର୍ତ୍ତେ ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ତା ବଦଳରେ ସେମାନେ ଅଧିକତର ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଛନ୍ତି। ସେମାନେ ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପାଇଁ ତାଙ୍କ ପାଖରେ କ୍ଷମତା ଥିଲେ ମଧ୍ୟ ସେମାନେ ତାକୁ ଗ୍ରହଣ କରୁନାହାନ୍ତି, ବରଂ ସେମାନେ କଣ କରୁଛନ୍ତି? ଯୋଉଟା ସ୍ୱାସ୍ଥ୍ୟଗତ ଅଟେ, ଯୋଉ ଖାଦ୍ୟ ସାମଗ୍ରୀ କମ୍ ଦାମରେ ମିଳିବ କିନ୍ତୁ ଆମ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ତାହା ଉପଯୋଗୀ ଅଟେ, ସେହିଭଳି ଖାଦ୍ୟ ସାମଗ୍ରୀକୁ ସେମାନେ ଗ୍ରହଣ କରୁଛନ୍ତି। ଆଉ ଘରର ସାଜସଜ୍ଜାରେ ଯେଉଁ ଘରକରଣା ସାମଗ୍ରୀ ବ୍ୟବହାର କରୁଛନ୍ତି, ତ ପିଲାମାନେ ଘରର ସାଜସଜ୍ଜା, ସାଜସଜ୍ଜା ମାନେ ତମେ ମାନେ ବୁଝିପାରୁଥିବ, ଘର ସଜେଇବା ପାଇଁ ଯୋଉ ବସ୍ତୁ ଗୁଡିକୁ ଉପଯୋଗ କରାଯାଇଥାଏ, ଘରର ସାଜସଜ୍ଜାରେ ଘରକୁ ସୁନ୍ଦର କରିବା ପାଇଁ, ଯୋଉ ଘରକୁ ଡେକୋରେଟ କରିବା ପାଇଁ, ଘରକୁ ସୁନ୍ଦର କରିବା ପାଇଁ, ସଜେଇବା ପାଇଁ ଯୋଉ ବସ୍ତୁ ଗୁଡିକୁ ବ୍ୟବହାର କରାଯାଇଥାଏ, ସେହି ବସ୍ତୁ ଗୁଡିକୁ ସେମାନେ, ସେଇ ଘରକରଣା ସାମଗ୍ରୀକୁ ସେମାନେ କଣ କରୁଛନ୍ତି? ଅତି ସରଳ ଘରକରଣା ସାମଗ୍ରୀ ବ୍ୟବହାର କରୁଛନ୍ତି, ସହଜ ଘରକରଣା ସାମଗ୍ରୀକୁ ବ୍ୟବହାର କରୁଛନ୍ତି ଏବଂ ରୁଚି ସମ୍ପନ୍ନ ହେଇଥିବ, ଯେପରି ମାନେ ଯେଉଁ ଘରକରଣା ସାମଗ୍ରୀ ଗୁଡିକ ରୁଚି ସମ୍ପନ୍ନ ହୋଇଥିବ ସେହିଭଳି ଘରକରଣା ସାମଗ୍ରୀକୁ ସେମାନେ ଘରର ସାଜସଜ୍ଜାରେ ବା ଘରକୁ ସୁନ୍ଦର କରିବା ପାଇଁ, ଘରକୁ ସଜେଇବା ପାଇଁ ସେମାନେ ବ୍ୟବହାର କରୁଛନ୍ତି। ତ ପିଲାମାନେ ଆଉ ଟିକେ ଭଲ ଭାବରେ ବୁଝ, ଆଉ ଘରର ସାଜସଜ୍ଜାରେ ଯେଉଁ ଘରକରଣା ସାମଗ୍ରୀ ସେମାନେ ବ୍ୟବହାର କରୁଛନ୍ତି ତାହା ଖୁବ୍ ସରଳ, ସହଜ ଓ ରୁଚି ସମ୍ପନ୍ନ। ତ ସେମାନେ ପିଲାମାନେ ଯେ ଖାଦ୍ୟ ସାମଗ୍ରୀ, ତ ସେମାନେ ଦାମିକା ଖାଦ୍ୟ ସାମଗ୍ରୀ ସେମାନେ ଗ୍ରହଣ କରିପାରନ୍ତି, କିନ୍ତୁ ଯୋଉଟା ସ୍ୱାସ୍ଥ୍ୟଗତ, ଯୋଉ ଖାଦ୍ୟ ସାମଗ୍ରୀର ଦାମ ମଧ୍ୟ ଅଧିକ ନୁହେଁ କିନ୍ତୁ ତାହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ, ସ୍ୱାସ୍ଥ୍ୟକର ଅଟେ, ସେହିଭଳି ଖାଦ୍ୟ ସାମଗ୍ରୀ ସେମାନେ ଗ୍ରହଣ କରୁଛନ୍ତି ଏବଂ ଘରକୁ ସଜେଇବା ପାଇଁ, ଘରର ଡେକୋରେସନ ପାଇଁ, ଘରକୁ ଡେକୋରେଟ କରିବା ପାଇଁ ବା ସୁନ୍ଦର କରିବା ପାଇଁ, ସଜେଇବା ପାଇଁ କଣ କରୁଛନ୍ତି? ସେମାନେ ଘରର ସାଜସଜ୍ଜାରେ ଯେଉଁ ଘରକରଣା ସାମଗ୍ରୀ ଗୁଡିକୁ ବ୍ୟବହାର କରୁଛନ୍ତି ସେହି ସାମଗ୍ରୀ ଗୁଡିକ ବହୁତ ସୁନ୍ଦର, ବହୁତ ସରଳ ଅଟେ, ଯୋଉଟାକି ଆଡମ୍ବରହୀନ ଅଟେ, ନିରାଡମ୍ବର ଜିନିଷକୁ ସେମାନେ ସଜଉଛନ୍ତି ଏବଂ
ଯାହା ସହଜ ଅଟେ, ଯେଉଁ ଯେଉଁ ଜିନିଷ ଗୁଡ଼ିକ ସହଜରେ ମିଳିପାରେ ସେଗୁଡ଼ିକୁ ସେମାନେ ସଜଉଛନ୍ତି, ସେଗୁଡ଼ିକ ସେହି ବସ୍ତୁରେ ଘରକୁ ସଜଉଛନ୍ତି। ଏବଂ ଯାହା ରୁଚି ସମ୍ପନ୍ନ ଅଟେ, ଯାହା ଆଖିକୁ ସୁନ୍ଦର ଦେଖାଯାଉଛି, ମନୋହର ଦେଖାଯାଉଛି ଏବଂ ଯାହାକୁ ଦେଖିଲା ମାତ୍ର କି ମନ ମଧ୍ୟ ଭଲ ଲାଗିଯାଇଥାଏ, ସେହିପରି ଜିନିଷ ସେମାନେ ରୁଚି ସମ୍ପନ୍ନ ବସ୍ତୁ ଗୁଡ଼ିକୁ ସେମାନେ ଘରର ସାଜସଜ୍ଜାରେ ବ୍ୟବହାର କରୁଛନ୍ତି। କେବଳ ବାହ୍ୟ ଚାକଚକ୍ୟରେ ପୂର୍ଣ୍ଣ ଅକାମୀ ଅଥଚ ବ୍ୟୟ ସାପେକ୍ଷ ବସ୍ତୁକୁ ସେମାନେ ପସନ୍ଦ କରୁନାହାନ୍ତି। ଯୋଉ ଜିନିଷ ଗୁଡ଼ିକ, ଯୋଉ ବସ୍ତୁ ଗୁଡ଼ିକ ବାହ୍ୟ ଚାକଚକ୍ୟରେ ପୂର୍ଣ୍ଣ ଅଟେ, କେବଳ ବାହାରକୁ ସୁନ୍ଦର ଦେଖାଯାଇଥାଏ କିଛି ଦିନ ପାଇଁ, କେବଳ ବାହାରକୁ ସୁନ୍ଦର ଦେଖାଯାଇଥାଏ କିନ୍ତୁ ପରବର୍ତ୍ତୀ ସମୟରେ ସେହି ଜିନିଷ ଗୁଡ଼ିକର ଆର କୌଣସି କୌଣସି ମୂଲ୍ୟ ଆଉ ରହେ ନାହିଁ, ତାହା ଅକାମୀ ହୋଇପଡ଼ିଥାଏ, ଆଉ କୌଣସି କାର୍ଯ୍ୟରେ ତାହା ବ୍ୟବହାର ହୋଇପାରିବ ନାହିଁ, ତାକୁ ଅକାମୀ ବସ୍ତୁ ବୋଲିକରି କୁହାଯାଇଥାଏ। ଯୋଉ ବସ୍ତୁ ଗୁଡ଼ିକ କିଛି ଦିନ ପାଇଁ ବାହ୍ୟ ଚାକଚକ୍ୟ ପୂର୍ଣ୍ଣ ହୋଇଥାଏ, ବାହାରକୁ ସୁନ୍ଦର ଲାଗିଥାଏ, ବାହାରକୁ ଚକଚକ୍ ଦେଖାଯାଇଥାଏ ବାହାରକୁ, କିନ୍ତୁ ପରବର୍ତ୍ତୀ କିଛି ସମୟ ପରେ, ପରବର୍ତ୍ତୀ ସମୟରେ ସେହି ଜିନିଷ ଗୁଡ଼ିକର ଆଉ କୌଣସି ମୂଲ୍ୟ ରହିନାହିଁ, ତାହା ଆଉ କୌଣସି କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ନାହିଁ, କୌଣସି କାର୍ଯ୍ୟରେ ତାକୁ ଆମେ ଆଉ ଲଗେଇ ପାରିବା ନାହିଁ, ତାକୁ ଅକାମୀ, ସେହି ସେହିଭଳି ଅକାମୀ କିନ୍ତୁ ବ୍ୟୟ ସାପେକ୍ଷ, କିନ୍ତୁ ତାହା ଅକାମୀ ହେଇଥିବ କିନ୍ତୁ ଖର୍ଚ୍ଚ ବହୁଳ ହେଇଥିବ, ତାକୁ କିଣିବା ପାଇଁ ବହୁତ ଖର୍ଚ୍ଚ ଲାଗିଥାଏ, ବହୁତ ଦାମ ଦେବାକୁ ପଡ଼ିଥାଏ, ବ୍ୟୟ ସାପେକ୍ଷ ହୋଇଥାଏ, ତାହା ଦରକାର ଠାରୁ ଅଧିକ ଖର୍ଚ୍ଚ ସେଥିରେ କରିବାକୁ ପଡ଼ିଥାଏ, ସେହିଭଳି ବସ୍ତୁକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି। ତ ପିଲାମାନେ ଦ୍ୱିତୀୟ ଅନୁଚ୍ଛେଦଟିକୁ ଆଉ ଥରେ ଆମେ ଭଲ ଭାବରେ ବୁଝିନେବା, ତୁମେମାନେ ଭଲ ଭାବରେ ଶୁଣ ଏବଂ ବୁଝିବାକୁ ଚେଷ୍ଟା କର, ମୁଁ ଆଉ ଥରେ ତୁମମାନଙ୍କୁ ଦ୍ୱିତୀୟ ଅନୁଚ୍ଛେଦଟିକୁ ବୁଝେଇ ଦେଉଛି। ଆଜିକାଲି ଏପରି ବହୁ ନରନାରୀ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବାନ ଜିନିଷ କ୍ରୟ କରିବାର ସାମର୍ଥ୍ୟ ଅଛି, ମାନେ ଆଜିକାଲି ଯୁଗରେ, ଆଜିକାର ଯୁଗରେ ବହୁତ ପୁରୁଷ ଏବଂ ନାରୀ ସ୍ତ୍ରୀ ଲୋକ ଏପରି ଅଛନ୍ତି ଯେଉଁମାନେ ଧନୀ ଅଟନ୍ତି, ଯେଉଁମାନଙ୍କର ପାଖରେ ଟଙ୍କା ଅଛି, ଯେଉଁମାନେ ଧନବାନ ଅଟନ୍ତି, ସେମାନେ ଦାମିକା ମାନେ ମୂଲ୍ୟବାନ ଜିନିଷ ଗୁଡ଼ିକୁ କିଣିବା ପାଇଁ ତାଙ୍କର ସାମର୍ଥ୍ୟ ଅଛି, ସକ୍ଷମ ଅଟନ୍ତି ସେମାନେ, ତଥାପି ସେମାନେ ଅନୁଭବ କରିପାରୁଛନ୍ତି, ଉପଲବ୍ଧି କରିପାରୁଛନ୍ତି, ବୁଝିପାରୁଛନ୍ତି ଯେ ସେମାନଙ୍କର ସେହି ଅର୍ଥ, ସେହି ଧନଟି ଗୋଟେ ମହତ କାର୍ଯ୍ୟରେ, ଗୋଟେ ମହାନ କାମରେ, ଯୋଉଟାକି ଲୋକମାନଙ୍କ ପାଇଁ ମଙ୍ଗଳ ହେଇପାରିବ, ଜନମଙ୍ଗଳ କାର୍ଯ୍ୟରେ ସେ ଅର୍ଥଟିକୁ ସେମାନେ ବ୍ୟୟ କରିପାରିବେ ବା ତାଙ୍କର ଅର୍ଥଟି ବ୍ୟୟ ହୋଇପାରିବ। ସେମାନେ ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପାଇଁ ତାଙ୍କର ଧନବଳ ଅଛି, ତାଙ୍କର ସାମର୍ଥ୍ୟ ଅଛି, ସେମାନେ ସକ୍ଷମ ଅଟନ୍ତି, କିନ୍ତୁ ସେମାନେ ଭାବିପାରୁଛନ୍ତି ଏବଂ ଉପଲବ୍ଧି କରିପାରୁଛନ୍ତି ଯେ ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଯଦି ଗ୍ରହଣ କରିବେ, ତାହା ପରବର୍ତ୍ତୀ କାଳରେ ତାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇପାରିବ, ଆମେ ବହୁତ ଦିନ ପର୍ଯ୍ୟନ୍ତ ସୁସ୍ଥ ହୋଇ ରହିପାରିବା। ତେଣୁ ସେମାନେ ଦାମିକା ଖାଦ୍ୟ ସାମଗ୍ରୀକୁ ଗ୍ରହଣ ନ କରି ସେମାନେ ଅଧିକତର ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀକୁ ଗ୍ରହଣ କରିବା ପାଇଁ ପସନ୍ଦ କରୁଛନ୍ତି। ଆଉ ଘରର ସାଜସଜ୍ଜାରେ ଘରକୁ ସୁନ୍ଦର କରିବା ପାଇଁ, ଘରର ଡେକୋରେସନ ପାଇଁ, ଘରକୁ ଡେକୋରେଟ୍ କରିବା ପାଇଁ, ଘରକୁ ସୁନ୍ଦର ଭାବରେ ସଜେଇବା ପାଇଁ ସେମାନେ ଦାମିକା ଘରକରଣା ଜିନିଷ କିଣୁନାହାନ୍ତି, ବରଂ ସେମାନେ ଅତି ସୁନ୍ଦର, ଅତି ସରଳ, ସହଜ ଏବଂ ରୁଚି ସମ୍ପନ୍ନ ଘରକରଣା ଜିନିଷ ଗୁଡ଼ିକୁ କିଣିକିରି ସେହି ବସ୍ତୁରେ ସେମାନେ ଘରକୁ ସୁନ୍ଦର ଭାବରେ ସଜଉଛନ୍ତି। ଯେଉଁ ବସ୍ତୁ ଗୁଡ଼ିକ କେବଳ ବାହ୍ୟ ଚାକଚକ୍ୟ ପୂର୍ଣ୍ଣ, କିଛି ଦିନ ପାଇଁ ବାହାରକୁ ସୁନ୍ଦର ଦେଖାଯାଇଥାଏ, ଚକଚକ୍ ଦେଖାଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଅକାମୀ ହୋଇପଡ଼ିଥାଏ, ସେହିପରି ବସ୍ତୁକୁ ସେମାନେ ଆଉ ପସନ୍ଦ କରୁ ନାହାନ୍ତି। ତ ପିଲାମାନେ ଆଜି ପାଇଁ ସମୟ ହେଇଯାଇଛି, ଆଜିର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା। ବର୍ତ୍ତମାନ ମୁଁ ତମମାନଙ୍କୁ ଏସାଇନମେଣ୍ଟ ପାଇଁ କେତୋଟି ପ୍ରଶ୍ନ ଦେବି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଜଲ୍ଦି ମେଟବାନେ ଯେତିକି ଅର୍ଥ, ତ ପିଲାମାନେ ଆସାଇନମେଣ୍ଟ ପାଇଁ ପ୍ରଶ୍ନ ଲେଖ। ପ୍ରଥମ ପ୍ରଶ୍ନ ପିଲାମାନେ, ପ୍ରତ୍ୟେକ ଦେଶରେ ଲୋକମାନେ କ'ଣ ଉପଲବ୍ଧି କରୁଛନ୍ତି, କ'ଣ
उपलब्धि करुछन्ति। द्वितीय प्रश्न, सेमाने दामिका खाद्य सामग्री ग्रहण करिबा परिवर्ते सेमाने दामिका खाद्य सामग्री ग्रहण करिबा परिवर्ते किपरी खाद्य सामग्री ग्रहण करुछन्ति। तृतीय प्रश्न, पिलामने तमे मने दुईटी शब्द देबि, सेही शब्द गुडिकर अर्थ कण हेबो लेखिब। गोटे हेला रुचि संपन्न, रुचि संपन्न एवं सामर्थ्य, रुचि संपन्न सामर्थ्य। एही शब्द गुड़िकर अर्थ लेख। चतुर्थ प्रश्न, पिलामने मूल्यवान शब्द को लगाई, मूल्यवान शब्द को लगाई वाक्य गठन कर। तो पिला मने तुमको असाइनमेंट पे चारोटी प्रश्न दिया गला, यही प्रश्न रो उत्तर तुम मोर व्हाट्सएप नंबर रे पठिबा। मोर व्हाट्सएप नंबर हैला 9937366252, 9937366252। पिला मैंने आज पे हमरो पाठ्यक्रम को एक ही रखिबा, आगामी पाठ्यक्रम रे सरल जीवन प्रसंग टिकु आगो को आलोचना करिबा। आज पे इतिके वंदे मातरम।